ଫାଳ ଫାଳ ବିଜେଡି। ନାଚର ପୂର୍ବରୁ ବିଜେଡିରେ ବଢୁଛି ବିଶୃଙ୍ଖଳା। ଦ୍ରୋହୀଙ୍କୁ ମ୍ୟାନେଜ କରିବାରେ ମଙ୍ଗୁଆଳଙ୍କ ବଢିଛି ମୁଣ୍ଡବିନ୍ଧା। ଅଷ୍ଟପାଳିରେ ପ୍ରାର୍ଥୀ ହେବା ଲାଗି ଜିଦ୍ର ଅଟଳ, ଅନେକ ଆଶାୟୀ। ବାର ଛଡ଼ା ଅନ୍ୟ କାହାକୁ ବାଟ ଛାଡ଼ିବାକୁ ନାରାଜ ଦଳର ପୁରୁଖା ନେତା। ବିଜେଡି ବନାମ ବିଜେଡି, ଶାସକ ଦଳରେ ବଡ଼ ସଙ୍କଟ। ଜନସମ୍ପର୍କ ପଦଯାତ୍ରା ସମୟରେ ପଦାରେ ପଡ଼ିଛି ବିଜେଡିର ଗୋଷ୍ଠୀ କନ୍ଦଳ। ନିର୍ବାଚନ ପୂର୍ବରୁ ନେତା ନେତାଙ୍କ ଭିତରେ ଛକା ପଞ୍ଚା ପୁଣି ଥରେ ବିଜେଡିରେ ଅଲ୍ ଇଜ୍ ନଟ୍ ୱେଲ୍ ଥିଓରିକୁ ଦର୍ଶାଇ ଦେଇଛି। ଦୃଶ୍ୟ ନମ୍ବର ଏକ, ସାଲେପୁର ନିର୍ବାଚନ ମଣ୍ଡଳୀ। ପଦଯାତ୍ରା ସମୟରେ ବିଧାୟକ ପ୍ରଶାନ୍ତ ବେହେରା ଓ ଯୁବନେତା ହିମାଂଶୁ ମହାନ୍ତିଙ୍କ ମଧ୍ୟରେ ସୃଷ୍ଟି ହୋଇଥିଲା ମୁହାଁମୁହିଁ ପରିସ୍ଥିତି। ସମର୍ଥକମାନଙ୍କୁ ନେଇ ହିମାଂଶୁ ବିଜୁ ପଟ୍ଟନାୟକଙ୍କ ପ୍ରତିମୂର୍ତ୍ତିରେ ମାଲ୍ୟାର୍ପଣ କରିବା ବେଳେ ତୀବ୍ର ବିରୋଧ କରିଥିଲେ ପ୍ରଶାନ୍ତଙ୍କ ସମର୍ଥକ। ଏପଟେ ହିମାଂଶୁଙ୍କ ଗୋଷ୍ଠୀ ସାଲେପୁର ବଜାରରେ ରାସ୍ତାରୋକ କରିବା ସହ ବିଧାୟକଙ୍କୁ ଆକ୍ଷେପ କରି କଳା ପାହାଡ଼ର ନାରା ଦେଇଥିଲେ। ସ୍ଥିତି ଏମିତି ହୋଇଥିଲା ଯେ ପୋଲିସ ମୁତୟନ ହୋଇଥିଲେ। ସ୍ଥାନୀୟ ବିଧାୟକ ଥାଇ ମଧ୍ୟ ଏ ଯେଉଁ ବିରୋଧ କଲେ, ସିଏ ଏଠି ଦଳକୁ ବିରୋଧ କଲେ, ବିଜୁ ଜନତା ଦଳକୁ ବିରୋଧ କରୁଛନ୍ତି, ଆମର ଶଙ୍ଖ ଚିହ୍ନକୁ ବିରୋଧ କରୁଛନ୍ତି, ସମସ୍ତଙ୍କୁ ଅପମାନିତ ଦେଇକରି ଏଠି କାର୍ଯ୍ୟ ବନ୍ଦ କରାଯାଇଛି। ଏଇଟା କେବଳ ବିଜୁ ଆମର ବିଧାୟକ ସ୍ଥାନୀୟ ବିଧାୟକ ପ୍ରଶାନ୍ତ ବେହେରାଙ୍କର କିଛି ଲୋକ ଆସିକିରି ଏଇଠି ଏମିତି ଝଗଡ଼ା ଝାଟି କରିଛନ୍ତି। ମାନ୍ୟବର ମୁଖ୍ୟମନ୍ତ୍ରୀ, ସେ ଗୋଟେ କ୍ଲିୟର କଟ୍ ନିର୍ଦ୍ଦେଶନାମା ରହିଛି କେଉଁ କେଉଁ ମାନେ ପଦଯାତ୍ରା, ଜନସମ୍ପର୍କ ପଦଯାତ୍ରା କରିବେ। କିନ୍ତୁ ଯେତେବେଳେ ଏଇ ବାଲିସାହି ଏବଂ ଚନ୍ଦ୍ରଦେବପୁରର ଲୋକମାନେ, ଆମ ବିଜୁ ଜନତା ଦଳ କର୍ମୀମାନେ ଜାଣିଲେ ଯେ କିଏ ଅଜଣା ବ୍ୟକ୍ତି ଆସି ଏଠିକି ପଦଯାତ୍ରା କରିବାକୁ ଆରମ୍ଭ କରୁଛନ୍ତି, ସେ ତାଙ୍କୁ ଯାଇ ପଚାରିଲେ ଏଠି କିଛି ଅପ୍ରୀତିକର ପରିସ୍ଥିତି ସୃଷ୍ଟି ହେଇନି, ସେମାନେ ମାନେ ସେଇଭଳିଆ ସିଚୁଏସନ୍ ସୃଷ୍ଟି କରିବାକୁ ଚେଷ୍ଟା କରୁଥିଲେ। ଦୃଶ୍ୟ ନମ୍ବର ଦୁଇ, ବସ୍ତା ନିର୍ବାଚନ ମଣ୍ଡଳୀ। ପଦଯାତ୍ରା ବେଳେ ବିଧାୟକ ବନାମ କାର୍ଯ୍ୟକାରୀ ସଭାନେତ୍ରୀ ମୁହାଁମୁହିଁ। ବିଧାୟକ ପଦଯାତ୍ରା କରୁଥିବା ବେଳେ ଠିକ୍ ସେହି ସମୟରେ ଦଳର କାର୍ଯ୍ୟକାରୀ ସଭାନେତ୍ରୀ ସୁବାସିନୀ ଜେନା ବି ପଦଯାତ୍ରା ଆୟୋଜନ କରିଥିଲେ। ନୀଳଗିରି ଓ ସିମୁଳିଆ ନିର୍ବାଚନ ମଣ୍ଡଳୀରେ ବି ସ୍ଥିତି ସମାନ। ସିଏ ତାଙ୍କର ସବୁବେଳେ ଯାଉଛନ୍ତି, ତାଙ୍କର ବୁଲୁଛନ୍ତି, ମୁଁ ଆଉ ଜାଣିବି କେମିତି, ମୋତେ ଯିଏ ଡାକୁଛି ମୁଁ ଯାଉଛି। ଦଳର ବୈଠକରେ ଆମେ ଅଛେ, ସେ କଥା ମୁଁ ଜାଣିବିନି, ମୋତେ ଯେତେବେଳେ ଯିଏ ଡାକୁଛି ମୁଁ ଯାଉଛି। ତାକୁ ସବୁ ବୈଠକ ମୁଁ କରୁଛି, କିଏ କାହାକୁ ଡାକୁଛି ନ ଡାକୁଛି, କିଏ ଯାଉଛି ନ ଯାଉଛି, ସେ ବିଷୟରେ ମୁଁ କିଛି କହିପାରିବି। ରାଜ୍ୟ କାର୍ଯ୍ୟକାରିଣୀ ସଭାପତି ସେ ତାଙ୍କର ରାଜ୍ୟରୁ ଆସିକିରି ଯଦି ନିର୍ବାଚନ ମଣ୍ଡଳୀର କରିକି ଯଦି MLAଙ୍କୁ ନ ଡାକନ୍ତି କି ଆମମାନଙ୍କୁ ନ ଡାକି ସେ ତାଙ୍କର ଏକୁଟିଆ ଏକୁଟିଆ କରୁଥିବେ, ତାହେଲେ ସିଏ ଗୋଷ୍ଠୀ କନ୍ଦଳ କରୁଥିବେ, କିନ୍ତୁ ଆମେ ଯେହେତୁ MLA ଅଛନ୍ତି, ଆମେ MLAଙ୍କ ସହିତ ଅଛୁ। ଦୃଶ୍ୟ ନମ୍ବର ତିନି, ରାଜନଗର ନିର୍ବାଚନ ମଣ୍ଡଳୀ। ଏଠି ବି ଗୋଟେ ପଟେ ବିଧାୟକ ଧ୍ରୁବ ସାହୁଙ୍କ ନେତୃତ୍ୱରେ ପଦଯାତ୍ରା ଚାଲିଥିବା ବେଳେ ଅନ୍ୟପଟେ ବିଜେଡି ନେତା ତଥା ବ୍ଲକ ପରାଧ୍ୟକ୍ଷ ଅଶୋକ ପ୍ରତିହାରୀ ବି ସମାନ୍ତରଳ ସଭାର ଆୟୋଜନ କରିଥିଲେ। ସେହିପରି ଧାମନଗରରେ ବି ପଦଯାତ୍ରା ବେଳେ ଉପନିର୍ବାଚନରେ ପ୍ରାର୍ଥୀ ହୋଇଥିବା ଅବନ୍ତୀଙ୍କୁ ବାଦ ଦେଇ ସଞ୍ଜୟ ଦାସଙ୍କୁ ବିଧାୟକ ବୋଲି ଘୋଷଣା କରିଥିଲେ ପୂର୍ବତନ ବିଧାୟକ। ଧାମନଗର ମାଟିରେ ଯେ 11ତମ ବିଧାୟକ ହେବାକୁ ଯାଉଛନ୍ତି, ଯାହାକୁ ଆମେ ନେତୃତ୍ୱ ଦେବାକୁ ଚାହୁଁଛନ୍ତି, ସେ ହେଉଛନ୍ତି ଡାକ୍ତର ସଞ୍ଜୟ ଦାସ। ତେବେ ପଦଯାତ୍ରା ଦାୟିତ୍ୱ କେବଳ ବିଧାୟକଙ୍କର ବୋଲି କହିବା ସହ ବିଦ୍ରୋହୀ ଗୋଷ୍ଠୀଙ୍କୁ ଦଳ ବିରୋଧୀ ଆଖ୍ୟା ଦେଇଛନ୍ତି ଦଳର ପୁରୁଖା ନେତା। ଅନ୍ୟପଟେ ବିଜେଡିର ସ୍ଥିତି ନେଇ ଶୁଣନ୍ତୁ କ'ଣ କହୁଛନ୍ତି ରାଜନୈତିକ ସମୀକ୍ଷକ। ବିଜୁ ଜନତା ଦଳ ତରଫରୁ ଯେଉଁ ଜନସମ୍ପର୍କ ପଦଯାତ୍ରା ଚାଲିଛି ମାନ୍ୟବର ମୁଖ୍ୟମନ୍ତ୍ରୀ ସହିତ ନବୀନ ପଟ୍ଟନାୟକ ନିର୍ଦ୍ଦେଶରେ, ସେଥିରେ ପ୍ରତି କନଷ୍ଟିଚୁଏନ୍ସିରେ MLAଙ୍କୁ ଦାୟିତ୍ୱ ଦିଆହେଇଛି। କାରଣ ଅନ୍ୟ ଯେଉଁମାନେ ଯଦି କିଏ କେଉଁଠି ଚଲାଉଛି ସେଇଟା ଠିକ୍ ନୁହେଁ, ସେଇଟା ପାର୍ଟି ବିରୋଧୀ କାର୍ଯ୍ୟକ୍ରମ। ଏମିତି ହୁଏ, ନିର୍ବାଚନ ପାଖେଇ ଆସିଲେ ଏମିତି କିଛି ଲୋକର କୁଣ୍ଡେଇ ହୁଏ, ସେ ଏମିତି କରନ୍ତି ଆଉ। 147ଟା ଜାଗାରେ ମଧ୍ୟ ଏଇଭଳି ବିବାଦ ଘନେଇଛି, ଆକୁ କହନ୍ତି ପ୍ରୋବ୍ଲେମ ଅଫ୍ ପ୍ଲେଣ୍ଟି ବୋଲି କୁହାଯାଏ, ଆଚୁର୍ଯ୍ୟ ଭିତରେ ଯେଉଁ ଅସୁବିଧାଟା ଏଇଟା ହେଉଛି। ଏବେ ରାଜ୍ୟର ଅଧିକାଂଶ ନିର୍ବାଚନ ମଣ୍ଡଳୀରେ ବିଜେଡିର ସ୍ଥିତି ଏମିତି। 23 ବର୍ଷ ଧରି ବିଜେଡିର ପୁରୁଖା ନେତା ତଥା ସେମାନଙ୍କ ପରିବାର ଲୋକେ ଦଳୀୟ ଟିକେଟ୍ ହାତେଇ ଆସୁଛନ୍ତି। ଯେଉଁମାନେ ଆରମ୍ଭରୁ ବିଜେଡିରେ ଅଛନ୍ତି ସେମାନେ ନିଜ ପାଳି ପଡ଼ିବାର ସମ୍ଭାବନା ଦେଖିପାରୁନାହାନ୍ତି, ତେଣୁ ଷଷ୍ଠ ପାଳି ପାଇଁ ମୁଁ ପ୍ରାର୍ଥୀ ହେବା ଜିଦ୍ର ଅଟଳ, ବିଜେଡି ଆଶାୟୀ। ଏଥିଯୋଗୁଁ 2024 ନିର୍ବାଚନରେ ବିଜେଡିରେ ଚରମ ଅନ୍ତର୍ଦ୍ୱନ୍ଦ୍ୱ ଦେଖାଦେଇପାରେ। ଧାମନଗର ଓ ଦିଗପହଣ୍ଡି ପରି ଯଦି ଏହାକୁ ମ୍ୟାନେଜ କରିବାରେ ବିଜେଡି ନେତୃତ୍ୱ ଫେଲ୍ ମାରନ୍ତି, ତେବେ ତାସ୍ ଘର ପରି ଭୁଶୁଡ଼ି ପଡ଼ିବନି ତ ବିଜେଡି ଦୁର୍ଗ। ସାଲେପୁରରୁ ରତିକାନ୍ତ ପଟ୍ଟନାୟକ, ବାଲିଆପାଳରୁ ଆଶିଷ ସାହୁ, ଧାମନଗରରୁ ବିଶ୍ୱଜିତ ପଲାଇ, ରାଜନଗରରୁ ସୁଧାଂଶ ଭୂଷଣ ତ୍ରିପାଠୀ, ସିମୁଳିଆରୁ ମନୋଜ ପ୍ରଧାନଙ୍କ ସହ ଭୁବନେଶ୍ୱରରୁ ଦିବ୍ୟଜ୍ୟୋତି ମହାନ୍ତିଙ୍କ ରିପୋର୍ଟ, ଅର୍ଗସ ନ୍ୟୁଜ୍। ଯଦି ଆପଣଙ୍କୁ ଆମ ଭିଡ଼ିଓଟି ଭଲ ଲାଗିଲା ତେବେ ଆମ ଚ୍ୟାନେଲକୁ ଲାଇକ୍, ଶେୟାର ଓ ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲନ୍ତୁ ନାହିଁ।